ये हूँ आम धान बिल देखिपे धान सब बाहरी गला फुल उड़ूची ये गोटे प्रकार धान ये हूँ 1001 ये देख पूरा मथा मारी सारे धानटा ये हूँ आमर 1156 आम तली अभाव सब अलग अलग किस्म धान रुआई देखिपे मझी खंडक धान बाहरी सारे सेपटे 1156 यहाँ हूँ 1001 यहीटा हूँ यहाँ देख धान टोटाल बाहर ये हूँ 1018 এটা ପଛରେ ରୁଆହେଇଛି ସମସ୍ତେ ସବୁଠୁ ପଛରେ ଦିନେ 2 ଦିନ ଡିଫରେନ୍ସରେ ରୁଆହେଇଛି କିନ୍ତୁ ଏଇଟା ହେଉଛି 1018 ଏହାର ଟାଇମ୍ ଲାଗିବ ବାହାରିବା ପାଇଁ। ଆଉ ଏଠି ହେଉଛି ବାରହାଣ ଆତଙ୍କ ଏ ଜାଗା ବାରହାଣ ଆତଙ୍କ ସେ ସବୁ ଆମେ ରାତିରେ ଆସିକି ଜଗୁଛୁ ଏଠି ବାଣ ଫାଣ ଫୁଟେଇକି ଯାଉଛୁ ନହେଲେ ବାରହା ଏଇ ଯେଉଁ ଧାନ ବାହାରିଲାଣି ଦେଖିପାରୁଥିବେ ମଝିରେ ଯେଉଁ ଧାନ ବାହାରିଛି ଏଟାକ କିଛି ରଖିବେନି ଆଉ। ସେଇପଟ ହୁଡ଼ାକରର ସେପଟେ ତ ପଶିକି ଖାଇଯାଇଛନ୍ତି ତଥାପି ଆଉ କେତେ ଜଗିବୁ ଯାହା ଖାଇବେ ଖାଇବେ ଯାହା ରହିବ ଆଉ। ଆପଣ ଦେଖୁଥିବେ ଇଏ ଗୋଟେ ବିଲ ତଳ ବିଲ ପଡ଼ିଆ ପଡ଼ିଛି ସବୁ ବାରହା ଆତଙ୍କ ସକାଶେ କେହି ଚାଷ କରୁନାହାନ୍ତି ଆଉ ସବୁ ପଡ଼ିଆ ପକେଇଲେଣି। ଦେଖିପାରେ ତ ଇଏ ହେଉଛି 1156 ସବୁଠୁ ଛୋଟ ଧାନ। ଆଉ ବାରହାଙ୍କ ସହିତ ମୟୂର ବି ଆତଙ୍କ ଏଠି ମୟୂର ଏଇ ହୁଡ଼ାକର ମାନେ ସବୁ ଖାଇଯିବେ ଗୋଟିଏ କେଣ୍ଡା ରଖିବେନି। ଆସିନାହାନ୍ତି ମୟୂର କିନ୍ତୁ ଆସିଲେ ଏଇଠି ରଖିବେନି କିଛି ଏଇ କର ଗୁଡ଼ାକ ଧାନ ସବୁ ଖାଇଯିବେ କେଣ୍ଡା ଗୋଟିଏ ରଖିବେନି। ଏଠି ଦେଖିପାରୁଥିବେ ଏଠି ମୂଷା କେମିତି କାଟିକି ଧାନ ନେଇଯାଇଛି ଦିବୁଦା ଧାନ ଏଠି ଦେଖନ୍ତୁ କାଟିକି କେମିତି ନେଇଛି ଦେଖିପାରୁଥିବେ ଏଠି କେମିତି ଗାତ କରିକି ଏଠି ନେଇଛି ମୂଷା। ଇଏ ହେଉଛି 1018 ଧାନ ବାହାରିନି ଗୋଟେ ଗୋଟେ ବାହାରୁଛି ସେଇପଟରେ ଆମର ତଳି ପଡ଼ିଥିଲା ଏଇ ଯେଉଁ ପାଚିଲା ଧାନ ଦେଖାଯାଉଛି ଏଇ ଜାଗା ଖୁଣ୍ଟ ପୋତା ହେଇଯିବ ସେଇଠି ତଳି ପଡ଼ିଥିଲା ତ ଘାସ ପ୍ରବଳ ସକାଶେ ସେଠୁ ଆମେ ତଳି ଉପାଡ଼ି ପାରିଲୁନି ଆଉ ସେମିତି ଛାଡ଼ିଦେଲୁ ସେ କିନ୍ତୁ ଆଗ ଜଲ୍ଦି ବାହାରି ପଡ଼ିଲା ଆଉ ଧାନ ସେଇ ଖଣ୍ଡ ହିଁ ବାରହା ଖାଇଯାଇଛନ୍ତି ସେ ପଛପଟଟା ହୁଡ଼ାକରଟା। ଇଏ ହେଉଛି ଆମର ଧାନ ବିଲ ଆଉ ସେପଟେ ତଳେ ଆଉ ଜଣେ ଚାଷୀ ସେପଟେ କରିଛନ୍ତି ଧାନ ଆଉ ସବୁ ପଡ଼ିଆ ପଡ଼ିଛି ଆଉ ହେକ୍ଟର ଜମି ଏଠି ପଡ଼ିଆ ପଡ଼ିଛି କେବଳ ଏଇ ବାରହାଙ୍କ ସକାଶେ। ଆମର ଏଇ ଗୋଟିକ ବିଲ ବୋଲି ଆମେ ସେଇଟା ଯାହା ବିଲ କରିବାକୁ ପଡ଼ିବ ଜଗା ରଖା କରିକି ଆମେ ଗୋଟେ ପ୍ରତିବର୍ଷ କରୁଛୁ। ଇଏ ଧାନ ବାହାରିଲା ବେଳକୁ ଇଏ ପୁଣି ବାତ୍ୟାର ପ୍ରକୋପ ପରେ ଦେଖିବାକୁ ପଡ଼ିବ କ'ଣ ହେଉଛି କ'ଣ ନାହିଁ। ବାରହାଙ୍କୁ ସିନା ଜଗି ଦେଉଛୁ କିନ୍ତୁ ବାତ୍ୟାକୁ ଆଉ ଗୋଟେ ଜଗି ହେବନି ଧାନକୁ କ'ଣ କରିବୁ। ଆମ ହୁଡ଼ାରେ ଇଏ ଗୋଟେ ଦେଖ ଗୋଟେ ଫୁଲ ଫୁଟିଛି ଏ ଫୁଲର ନାଁ କ'ଣ କହିବେ? ଏ ଫୁଲ କିଏ ଜାଣିଛନ୍ତି ଯଦି କହିବେ ନା ଆର। ଦେଖନ୍ତୁ ଇଏ ଗୋଟେ ବିଲ ଏଠି ପଡ଼ିଆ ପଡ଼ିଛି 1 ଏକର ବିଲ କି 1.5 ଏକର ବିଲ ହବ ଏଇଟା। ଏପଟେ ଇଏ ଗୋଟେ ଦେଖନ୍ତୁ ଇଏ ପଡ଼ିଆ ପଡ଼ିଛି
ଆପଣଙ୍କୁ ଦେଖେଇବି। ଦେଖନ୍ତୁ ମୟୂର କେମିତି ଖାଇଛି, କେଣ୍ଡାରୁ ଧାନ ହୁଡ଼ା କର କେମିତି ଖାଇଛି ଦେଖନ୍ତୁ। ଦେଖନ୍ତୁ ଏ କେଣ୍ଡାଟି ଦେଖନ୍ତୁ କେମିତି ଖାଇଛି, ଧାନ ହିଁ ନାହିଁ ଅଗିଲାରେ ଆଉ। ଏମିତି ହୁଡ଼ା ଚାରିପଟେ ସେ ସବୁ ଖାଇଯିବେ। ଦେଖନ୍ତୁ ଏଇ ହୁଡ଼ା କର ହିଁ ସବୁ ଖାଇଯାଇଛନ୍ତି। ଏଠି ଗୋଟେ କେଣ୍ଡା ଦେଖନ୍ତୁ, ଏଠି ଦେଖନ୍ତୁ ହୁଡ଼ା କର ସବୁ ଖାଇଯାଇଛନ୍ତି। ଏ ହୁଡ଼ା କର ଇଏ ରଖିବେନି ମୟୂର। ଦେଖନ୍ତୁ ଦେଖିପାରୁଥିବେ ଦେଖିଲେ, ଏଥିରେ ନାହିଁ ଧାନ, ଅଗିଲାରୁ ସବୁ ଖାଇଯାଇଛନ୍ତି। ଏଗୁଡ଼ାକର କିଛି ରଖିବେନି, ସବୁ ଖାଇଯିବେ। ଧନ୍ୟବାଦ ରହିଲି ସାଙ୍ଗମାନେ। ଆଉ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।